ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେଶରାଜପୁରରେ ପଞ୍ଚମ ବାର୍ଷିକ କ୍ରୀଡ଼ା ଉଦଯାପିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେଶରାଜପୁରରେ ପଞ୍ଚମ ବାର୍ଷିକ କ୍ରୀଡ଼ା ଉଦଯାପିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଅନିମା ବାରିକଙ୍କ ସଭାପତିତ୍ୱରେ ଗତ 6 ତାରିଖ ମଙ୍ଗଳବାର ଦିନ ଏହା ଶୁଭ ଉଦ୍ଘାଟନ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କେଶରାଜପୁର ଗ୍ରାମର ଦେବୀଙ୍କଠାରୁ ମଶାଲ ଯାତ୍ରା ଅଣା ହୋଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ନିଭା ଦଣ୍ଡସେନା ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଆକାଶ ମୁଣ୍ଡା, ସନ୍ତୋଷ କୁମାର ଦାସ, ନରୋତ୍ତମ ବାଘ, ସାର୍ଥକ ସାରଥୀ ସିଂ, ମନୋଜ ବେହେରା ମଞ୍ଚାସୀନ ଥିଲେ। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ପ୍ରକାଶ କୁମାର ବେହୁରିଆଙ୍କ ତତ୍ତ୍ୱାବଧାନରେ ଜିତେନ୍ଦ୍ରନାଥ ଗହିର, ସତ୍ୟପ୍ରକାଶ ଦଣ୍ଡସେନା, ଲକ୍ଷ୍ମଣ ବରିହା, ଆଦ୍ୟପଦ ପଟ୍ଟନାୟକ, ଲିଲି ପଟେଲ, ଦେବସ୍ମିତା ହାଂସଦା, ରମ୍ଭା ବେହେରା ସମେତ ସମସ୍ତ ଶିକ୍ଷକ ଖେଳ ପରିଚାଳନା କରିଥିଲେ। ଠିକ୍ ସେହିପରି ଉଦଯାପନ ତଥା ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଡଲି ମାଝୀ ଉପସ୍ଥିତ ହୋଇ ବିଜେତା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିବା ସହ କ୍ରୀଡ଼ାର ମହତ୍ତ୍ୱ ବିଷୟରେ ଉପସ୍ଥାପନା କରି ଉତ୍ସାହିତ କରିଥିଲେ। ଶେଷରେ ବିଦ୍ୟାଳୟର ଇଂରାଜୀ ଶିକ୍ଷକ ଯଦୁମଣି ବାରିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତୀକ୍ଷା।